Hello everyone, welcome to Learner. ତ ଆଜି ଆମେ ଦେଖିବା ପୁଷ୍ପପୁରର ବର୍ଷାବରଣର କିଛି 2 ଆଉ 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ 2 ମାର୍କିଆର। ବାରିବାହାର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ? ଏହା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଗୁଡ଼ା ତୁମେ କରିକି ଯିବ, ଏଇଗୁଡ଼ା ଭିତରୁ ହିଁ ଆସିବ। ତ ତୁମେ ଆଗେ ଲେଖିଦେବ ପ୍ରବନ୍ଧ କିଏ କିଏ ଲେଖିଛନ୍ତି, ମାନେ କ'ଣ ବିଷୟରୁ ଆସିଛି ହେଲା। ତାପରେ ପ୍ରାବନ୍ଧିକ କିଏ କିଏ ଲେଖିଛନ୍ତି ହେଲା। ଯେମିତିକି ଲେଖା ହେଇଛି ପ୍ରବନ୍ଧ ପୁଷ୍ପପୁରର ବର୍ଷାବରଣ, ତାପରେ ଲେଖା ହେଇଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତୁମେ ବି ସେମିତି ଲେଖିଦେବ, ତାପରେ ଯାଇକି ଆନ୍ସର୍ ଲେଖିବ ହେଲା। ତାପରେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭ୍ରମ୍ୟମାଣ ଉଦାସୀନୀ, ସରି, ଉଦାସୀନ ଧାରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଏଇଟା ହେଉଛି ତୁମର 2 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଉଠିଛି ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ହେଉଛି, ଶାଢ଼ୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ମାନବ ଜୀବନରେ ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ଏଇଟା ଗୋଟେ ଦେଖିକି ଯିବ। ତାପରେ କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣେ ନାହିଁ? କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣେ ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବ, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ତାପରେ ଦେଖିବା ନେକ୍ସଟ, କୋଣାର୍କ ଏକାବେଳେ କାହାର ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? ତାପରେ ଦେଖିବା ନେକ୍ସଟ। ଏଇଠି ତୁମ 2 ମାର୍କିଆ ସରିଲା। ଯଦି ତୁମେ 2 ମାର୍କିଆର ଏହାର ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ପୋଜ୍ କରିଦିଅ। ତାପରେ ପୋଜ୍ କରିକି ଏହାର ଆନ୍ସର୍ ଦେଖ ଆଉ ଆନ୍ସର୍ଟିକୁ ନୋଟ୍ କର କିମ୍ବା ମୁଖସ୍ଥ କର। ତାପରେ ଦେଖିବା 3 ମାର୍କିଆ। 3 ମାର୍କିଆ କ'ଣ ଦେଇଛି ନା, ପଠିତ ପ୍ରବନ୍ଧ ଅନୁସାରେ, ସରି, ଅନୁସରଣରେ ଉତ୍କଳର ଭୌଗୋଳିକ ଚିତ୍ର ଉପସ୍ଥାପନ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 3 ମାର୍କିଆ, ଏଇଟା ଦେଖିକି ଯାଇଥିବ। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତର ଉତ୍କଳର କେଉଁ ସ୍ତୁତି ରୋମନ୍ଥନ କରିଛନ୍ତି, ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିକି ଯିବ। ତାପରେ ଏଇଟା ଗୋଟେ, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ଏ ତିନିଟା 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ା ସବୁ ଦେଖିକି ଯିବ ଆଉ କରିକି ଯାଇଥିବ। ବହୁତ ଚାନ୍ସେସ୍ ଅଛି କି ଏଇଗୁଡ଼ା ବି ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କର। Thank you for watching.